ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ମକା ଚାଷ ଦେଖିବା ଏବଂ ଏହି ମକା ଚାଷ ବିଷୟରେ ଜାଣିବା। କୃଷକ ବନ୍ଧୁ, ଆପଣ ଯେଉଁ ଏଇ ପଛଆଡ଼େ ମକା ଦେଖିପାରୁଛନ୍ତି, ଏହା ହାଇବ୍ରିଡ୍ ପ୍ରଜାତିର। କୃଷକ ବନ୍ଧୁ, ଏହି ମକା ଚାଷୀ ସାଙ୍ଗରେ ଆମର ଆଲୋଚନା ହେଇଥିଲା। ତାଙ୍କ ସାଥିରେ ଯାହା କିଛି ଆଲୋଚନା ହେଇଥିଲା, ତାହା ଆପଣଙ୍କୁ ଜଣାଇବୁ। କୃଷକ ବନ୍ଧୁ, ଚାଷୀ ଜଣକ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଥିଲେ। ସେଥିପାଇଁ ତାଙ୍କ ସାଙ୍ଗରେ ଆମର ଯାହା ଆଲୋଚନା ହେଇଥିଲା, ସେସବୁ ଆପଣଙ୍କୁ ଜଣାଇବୁ। କୃଷକ ବନ୍ଧୁ, ଏହି ଚାଷୀଙ୍କ କହିବା ଅନୁସାରେ ଏହି ମକାକୁ ଏପ୍ରିଲ ମାସ ଶେଷ ସପ୍ତାହରେ ମଞ୍ଜି ଲଗାଇଥିଲେ। ବର୍ତ୍ତମାନ ସୁଦ୍ଧା ଏହି ମକା ଗଛ 70ରୁ 80 ଦିନ ପାଖାପାଖି ହୋଇଥିବ। ଯେହେତୁ ଖରାଟିଆ ଚାଷ ହୋଇଛି, ସେଥିପାଇଁ ପାଖରେ ଥିବା ନଦୀରୁ ପାଣି ଉଠାଇ ଚାଷ କରିଛନ୍ତି। କୃଷକ ବନ୍ଧୁ, ଆପଣ ଯେଉଁ ଏଇ ମକା ଦେଖିପାରୁଛନ୍ତି, ଏହା ଧାଡ଼ିକୁ ଧାଡ଼ି ଦୂରତା 30 ଇଞ୍ଚ ଏବଂ ଗଛକୁ ଗଛ ଦୂରତା 15 ଇଞ୍ଚରେ ଲଗା ହେଇଛି। କୃଷକ ବନ୍ଧୁ, ଏହି ମକାରେ ଦୁଇଥର ଖୁଡ଼ା ଖସା ହେଇଛି। ମୂଳ ସାର ହିସାବରେ ଡିଏପି ଏବଂ ପଟାସ ସାରକୁ ମିଶାଇ ଦେଇଥିଲେ ଏବଂ ପରେ ୟୁରିଆ ସାରକୁ ଦେଇ ହିଡ଼ ଟେକି ଦେଇଥିଲେ। କୃଷକ ବନ୍ଧୁ, ଏହି ମକା ଚାଷକୁ କୀଟ ପୋକରୁ ରକ୍ଷା କରିବା ପାଇଁ ପରଫେକ୍ସ ନାମକ ଔଷଧକୁ 15 ଲିଟର ପାଣିରେ 30 ଏମ୍ ଏଲ୍ କୀଟନାଶକକୁ ମିଶାଇ 10ରୁ 15 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରିଥିଲେ। କୃଷକ ବନ୍ଧୁ, ଯେହେତୁ ଏ ବର୍ଷ ମେ ଜୁନ୍ ମାସରେ ମଝିରେ ମଝିରେ ବର୍ଷା ହୋଇଥିଲା, ସେଥିପାଇଁ ପାଣି ଦେବାକୁ ପଡ଼ିନଥିଲା। କୃଷକ ବନ୍ଧୁ, ଆପଣ ଦେଖିପାରୁଥିବେ ମକାର ସାଇଜ୍ କେତେ ସୁନ୍ଦର ହେଇଛି ଏବଂ ଗଛ ମଧ୍ୟ ସବୁଜ ସୁନ୍ଦର ଦେଖାଯାଉଛି। ଏହି ଗଛର ଉଚ୍ଚତା ପାଖାପାଖି 7 ଫୁଟ ହେଇଛି। କୃଷକ ବନ୍ଧୁ, ବର୍ତ୍ତମାନ ମାର୍କେଟରେ ଏହି ମକାର ରେଟ୍ ଗୋଟିଏ ପିସ୍କୁ 5 ଟଙ୍କାରେ ବିକ୍ରି କରାହେଉଛି। ଆପଣ ଦେଖିପାରୁଥିବେ, ଗୋଟିଏ ଗଛରେ ଦୁଇ ଦୁଇଟା ପିସ୍ ଲେଖା ମକା ହେଇଛି। କୃଷକ ବନ୍ଧୁ, ଆମେ ଏହି ମକା ଚାଷୀକୁ ଏହି ବିହନର ନାମ ପଚାରୁଥିଲୁ, ମାତ୍ର ସେମାନେ ଏହି ମକା ବିହନ ନାମକୁ ଭୁଲି ଯାଇଥିଲେ। କହିଥିଲେ ପାଖ କେନ୍ଦୁଝର ମାର୍କେଟରୁ ହାଇବ୍ରିଡ୍ ମକା ବିହନ କିଣି ଆଣିଥିଲେ। କୃଷକ ବନ୍ଧୁ, ଆମେ ଯଦି ଏହି ମକା ବିହନ ନାମ ଜାଣିବୁ, ତେବେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। କୃଷକ ବନ୍ଧୁ, ଆପଣ ଯେଉଁ ଦେଖିପାରୁଥିବେ, ସେଇ ମକା ଗଛ ଯେଉଁ ବଡ଼ ବଡ଼ ଦେଖାଯାଉଛି, ତାହା ଖରାଟିଆ ଚାଷ କରାଯାଉଥିଲା। ବର୍ତ୍ତମାନ ଯେଉଁ ଆପଣ ଏଇ ଗଛ ଦେଖିପାରୁଛନ୍ତି, ଏହା ପଛ ଚାଷ କରାହେଉଛି। ଏଇ ଗଛ ପାଖାପାଖି 30ରୁ 40 ଦିନ ମଧ୍ୟରେ ହେଇଯାଇଛି। କୃଷକ ବନ୍ଧୁ, ଏଇ ମକା ଚାଷୀ ଜଣକ ଫେଜ୍ ବାଇ ଫେଜ୍ ମକା ଚାଷ କରିଛନ୍ତି। ଆପଣ ବି ଯଦି ମକା ଚାଷ କରୁଥିବେ, ତେବେ ଫେଜ୍ ବାଇ ଫେଜ୍ ମକା ଚାଷ କରନ୍ତୁ। କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।